ଗଣତନ୍ତ୍ର ନବରଙ୍ଗପୁର ଗ୍ରସ୍ତ ଏକ ନିନ୍ଦନୀୟ ଅଗଣତାନ୍ତ୍ରିକ ଅସମ୍ବିଧାନିକ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଅରପ ବବି ଦାସ ଦ୍ୱାରପାଳ ଭାବେ କାଲି ସଚିବଙ୍କର କାର୍ଯ୍ୟ ତୁଲାଇଥିଲେ ଏବଂ କିଛି ଦିନ ତଳେ ରବିନନ୍ଦଙ୍କୁ ସେ ଯେଉଁ ମଞ୍ଚରେ ଧକିଆ ମାରିବାରେ ତଳକୁ ଆଣିଥିଲେ କାଲି ସେ ଘଟଣା ଘଟିଛି ସହପ୍ରଭାରୀଙ୍କ ସହିତ ତାଙ୍କୁ ମଧ୍ୟ ଧକିଆ ମାରିଥିଲେ ଯାହା ଆଜି ଘୁରି ବୁଲୁଛି ଆପଣମାନଙ୍କର ହ୍ୱାଟ୍ସଆପ୍ର ଫେସବୁକ୍ରେ ସିଏ ଦ୍ୱାରପାଳ ହେବାର ପ୍ରଭାବ କୋମଳମତୀ ଛାତ୍ରଛାତ୍ରୀ ଓ ଯୁବମାନଙ୍କର ମସ୍ତିଷ୍କରେ କାଲି ବ୍ୟଥା ସୃଷ୍ଟି କରିଛି ଯେ ଉତ୍କଳୀୟ ରାଜ୍ୟରେ ଏଭଳି ପରମ୍ପରା ଏକ ଅସମ୍ବିଧାନିକ ତେଣୁ ଜିଲ୍ଲା କଂଗ୍ରେସ କମିଟି ଭାରତୀୟ ପିଙ୍ଗଳକୋଟ ଧାରାରେ ଗତକାଲିର କର୍ମକୁ କୋର୍ଟର ଦ୍ୱାରସ୍ଥ ହେବ ସେତିକି ନୁହେଁ ଏ ସହରରେ ଶହ ଶହ ଗାଈ ବୁଲୁଛନ୍ତି ଗୋଟେ ହୋମଗାର୍ଡ଼ ଗୋଟେ ନାହିଁ ପୋଲିସର ତାଙ୍କୁ ଦେବା ପାଇଁ କାଲି ଯେଉଁଭଳି ଭାବରେ ପୋଲିସ ଛାଉ ହେଇଥିଲା ସେମାନେ ମୁଖ୍ୟମନ୍ତ୍ରୀ ସେମାନେ ମୁଖ୍ୟମନ୍ତ୍ରୀ ଆମ କଂଗ୍ରେସ ସଭା କରିବା ପାଇଁ କାଶ୍ମୀରର ଜଣେ ଉପମୁଖ୍ୟମନ୍ତ୍ରୀ ଆସିଥିଲେ ପାଞ୍ଚ ଦିନ ଏ ଜିଲ୍ଲାରେ ବୁଲିଲେ ସେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ନାତି ଗୋଟେ ମନ୍ତ୍ରୀଙ୍କର ପୁଅ ସେ ଖୁଦ୍ ଉପମୁଖ୍ୟମନ୍ତ୍ରୀ ଥିଲେ ଜଣେ ସାଂସଦ ଥିଲେ ଆମେ ପ୍ରୋଟୋକଲ୍ ମାଗିଲୁ ପୋଲିସ ଗାର୍ଡ଼ଟିଏ ଦେଲେ ନାହିଁ ଏସ୍ପି ମୁଁ ନିଜେ ଲେଖିକି ଦେଇଥିଲି ଫୋନ୍ ବି କରିଥିଲୁ ଏ ଅଶୋଭନୀୟ ଆଚରଣ ଏ ଆତ୍ମଗୌରବ ଅହଙ୍କାର ଆଜି ଚରମ ସୀମାରେ ପହଞ୍ଚିଛି ବିଜୁ ଜନତା ଦଳ ବିଜୁ ଜନତା ଦଳର ବିଧାୟକ ସାଂସଦମାନେ ପାକୁଡ଼ି ବାଣ୍ଟିଛନ୍ତି କାଲି ଛି ଟିକେଟ୍ ପାଇଁ ଏବଂ ନିର୍ବାଚନ ବେଳେ ପାଣ୍ଠି ଅର୍ଥ ଅଧିକ ପାଇବା ପାଇଁ ଏଭଳି ଅପକର୍ମକୁ ଜିଲ୍ଲା କଂଗ୍ରେସ ନିନ୍ଦା କରୁଛି ଉପସ୍ଥିତ ରହିଲେ ତେବେ ସେ ଆସି ନବରଙ୍ଗପୁର ଜିଲ୍ଲାରେ କିଛି ଦିନ ତଳେ ଆମେ ଯେଉଁ ଡ୍ରପ୍ ଆଉଟ୍ ପିଲାଙ୍କ ପାଇଁ ଗୋଟେ ପ୍ରେସ୍ ମିଟ୍ କରିଥିଲୁ ଯେ ଆମ ଡିଓ କହୁଛନ୍ତି ଆମ ପିଲାମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ଏଠି କମ୍ ବୟସରେ ଝିଅମାନେ ବିବାହ ହେଉଛନ୍ତି କିଛି ଫ୍ୟୁଚର୍ ନାହିଁ ଷ୍ଟୁଡେଣ୍ଟ ମାନଙ୍କର ତାକୁ ନେଇକି ଶ୍ରୀଯୁକ୍ତ ପାଣ୍ଡିଆନ ଏବଂ ଶ୍ରୀଯୁକ୍ତ ବବି ଦାସ ଆଜି କ'ଣ ଘୋଷଣା କରିଛନ୍ତି ସେ ଜିଲ୍ଲାକୁ ଆସିଲେ ଜିଲ୍ଲାରେ ବୁଲିଲେ ଜିଲ୍ଲାଙ୍କ ଛାତ୍ରଛାତ୍ରୀଙ୍କ ସହିତ ଭୋଜନ ଗ୍ରହଣ କଲେ